ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆଜି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ, ଏପଟେ ଦାମିନୀ ବହୁତ ଜୋରସେ ରାଗି ଯାଉଛନ୍ତି ମହିମାଙ୍କ ଉପରେ ଏବଂ ମହିମାକୁ କହୁଛନ୍ତି, "ମୁଁ ତ ତମ ଦି ଜଣଙ୍କ ଉପରେ ଭରସା କରିକି ବହୁତ ବଡ଼ ଭୁଲ କରିଦେଇଛି। ଆଉ ତମ ଉପରେ ମୋର ଭରସା କରିବାର ଟିକେ ବି ଇଚ୍ଛା ନଥିଲା, କିନ୍ତୁ ତଥାପି ମୁଁ ତୁମ ଉପରେ ଭରସା କରିଥିଲି। ହେଲେ ତମେ କ'ଣ କଲ?" ତ ସେତେବେଳେ ପୁରା ରକି କହୁଛନ୍ତି, "ଦାମିନୀ ଆଣ୍ଟି, ଆମେ ଆଉ କ'ଣ କରିପାରିବୁ? ଆଉ ଆମେ ତ ଆମର ପୁରା ଚେଷ୍ଟା କରିସାରିଥିଲୁ ସେ ରଙ୍ଗୋଲିକୁ ଜୀବନରୁ ମାରିଦେବା ପାଇଁ, କିନ୍ତୁ ସେ ତାର ଭାଗ୍ୟ ଭଲ, ସେ ବଞ୍ଚିଗଲା। ଆଉ ଏଥିରେ ଆମେ କ'ଣ ଅଧିକ କରିପାରିଥାନ୍ତୁ?" ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି ମହିମାକୁ, "ମହିମା, ତମେ ଏବେ ଆଉ କିଛି କରିବା ଦରକାର ନାହିଁ। ଆଉ ତମେ ଏବେ ଗୋଟିଏ କାମ କର ଆଉ ତମେ ଆରବକୁ ସବୁଦିନ ପାଇଁ ଭୁଲିଯାଅ।" ତ ସେତେବେଳେ ଏପଟେ ମହିମା ବହୁତ ଜୋରସେ ଦାମିନୀ ଉପରେ ରାଗି ଯାଉଛନ୍ତି ଏବଂ କହୁଛନ୍ତି, "ଏବେ ମୁଁ ଏମିତି କିଛି କରିବି, ଯାହା ଦ୍ୱାରା କେହି କିଛି ବି ବିଗାଡ଼ି ପାରିବେନି। ଆଉ ତା ଛଡ଼ା ଏବେ ଏ ପ୍ରଧାନ ହାଉସକୁ ବା ଏବେ ଏ ଦାସ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ମୁଁ କିଛି ବି ସାହାଯ୍ୟ କରିବିନି। ଯେ ପର୍ଯ୍ୟନ୍ତ ଆରବ ମୋତେ ନ ବିବାହ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଆରବକୁ ନା ମୁଁ ଏ ତମ ପରିବାରକୁ କାହାରିକୁ ବି କିଛି ବି ସାହାଯ୍ୟ କରିପାରିବିନି।" ଏମିତି କହିକି ଏପଟେ ମହିମା ତାଙ୍କର ଡିସିସନ ନେଉଛନ୍ତି। ତ କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ମହିମା ଯେଉଁ ନିଷ୍ପତ୍ତି ନେଉଛନ୍ତି, ସେ ନିଷ୍ପତ୍ତିରେ ଏବେ ଦାମିନୀ କ'ଣ ଫସିଯିବେ, ନା ଏବେ ଆରବ ବାଧ୍ୟ ହେଇକି ମହିମାକୁ ବିବାହ କରିବା ପାଇଁ ସେ ରାଜି ହେବେ, ନା କ'ଣ ହେବ ଆଗକୁ? ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ସତରେ ମହିମାଙ୍କ ସର୍ତ୍ତରେ ଆରବ ରାଜି ହେବେ ଏବଂ ରଙ୍ଗୋଲିକୁ ସବୁଦିନ ପାଇଁ ଭୁଲିଯିବେ, ନା ତା ପୂର୍ବରୁ ଏବେ ଯେତେବେଳେ ମହିମା ଆରବଙ୍କ କମ୍ପାନୀକୁ ସାହାଯ୍ୟ କରିବାକୁ ଛାଡ଼ିଦେବ, ସେତେବେଳେ ଏପଟେ ପବିତ୍ରା ହିଁ ସାହାଯ୍ୟ କରିବ ଆରବଙ୍କ କମ୍ପାନୀକୁ ଆଗକୁ ବଢ଼ିବାରେ? ଯଦି ସତରେ ଏମିତି ହୁଏ ଏବଂ ପବିତ୍ରା ପାଦ ତଳେ ଯାଇକି ଦାମିନୀ ଗୁହାରି କରେ, ତାହେଲେ କେମିତି ଲାଗିବ? ଏଇ ସେଠି ଦେଖିବା ପାଇଁ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank so much, love, take care, bye bye.